ବଲାଙ୍ଗୀର ଜିଲ୍ଲା ସଇଁତଳ ଥାନା ଅଞ୍ଚଳରେ ଜନୈକ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଜଣେ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକ ଚମକ ଦେବା ସହ ଏକ ଭିଡ଼ିଓ ତିଆରି କରି ଫେସବୁକ୍ ଆଇଡ଼ିରେ ଭାଇରାଲ କରିବା ଘଟଣାକୁ ଭିତ୍ତି କରି ଆଜି ସଇଁତଳ ପୋଲିସ ମାମଲା ରୁଜୁ କରି ଘୁନୁସର ଅଞ୍ଚଳର ତଥା ଲାଇଭ୍ ଓଡ଼ିଶାର ସାମ୍ବାଦିକ ଅଜିତ କୁମାର ସାହୁଙ୍କୁ ସଇଁତଳ ପୋଲିସ ବ୍ଲକ ପାଖରୁ ଗିରଫ କରିଥିଲେ। ଏହାପରେ ଅଜିତକୁ ସଇଁତଳା କୋର୍ଟକୁ ଚଳାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଟିଟିଲାଗଡ଼ ବିଭାଗୀୟ ହାଜତକୁ ନେଇ ରଖାଯାଇଛି। ଏହି ସଇଁତଳା ଥାନା ଅଞ୍ଚଳର ଭଦ୍ରା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗରେ ପୋଲିସ 204/19 ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିଲା। ଏହାର କିଛିଦିନ ପୂର୍ବରୁ ଗତ 28 ଦିନ ଜୈନିକ ପ୍ରିଣ୍ଟ ମିଡ଼ିଆର ସାମ୍ବାଦିକଙ୍କ ବିରୁଦ୍ଧରେ ହତ୍ୟା, ଡକାୟତି ତଥା ନକଲି ସାମ୍ବାଦିକ କହି ଲୋକଙ୍କଠାରୁ ଟଙ୍କା ଅସୁଲ କରୁଥିବା ଏକ ଭିଡ଼ିଓ ପ୍ରସ୍ତୁତି କରି ଅଜିତ ନିଜ ଫେସବୁକ୍ ଆଇଡ଼ିରେ ଭାଇରାଲ କରିଥିବା ଘଟଣାରେ ପୋଲିସ 233/19 ପୁଣି ଏକ ମାମଲା ରୁଜୁ କରି ସଇଁତଳା ଆଇଆଇସି ବାରିଣୀ ଦାସଙ୍କ ତତ୍ତ୍ୱାବଧାନରେ ଥାନା ଏଏସ୍ଆଇ ମହେଶ୍ୱର ଦାସ ସୁନାନୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପୋଲିସ ଅଜିତକୁ ସ୍ୱାସ୍ଥ୍ୟ ପରୀକ୍ଷା କରି କୋର୍ଟକୁ ଚଳାଣ କରିଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।